ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ୱାକାଥନ୍ ଆୟୋଜନ ସିତୁଆ ସକାଳରେ ବରିଷ୍ଠ ନାଗରିକଙ୍କ ସହ ଶତାଧିକ ସଂଖ୍ୟାରେ ଲୋକେ ଏହି ୱାକାଥନ୍ରେ ସାମିଲ ହୋଇଥିଲେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହୋଇ ୱାକାଥନ୍ରେ ଭାଗ ନେଇଥିଲେ ୱାକାଥନ୍କୁ ଭୁବନେଶ୍ୱର ମେୟର ସୁଲୋଚନା ଦାସ ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଶରୀରକୁ ସୁସ୍ଥ ରଖିବା ସହ ଆସନ୍ତା 24 ତାରିଖ ରବିବାର ଦିନ ଜନପଥରେ ହେବାକୁ ଥିବା ପଥ ଉତ୍ସବର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏହି ୱାକାଥନ୍ କରାଯାଇଛି ପଥ ଉତ୍ସବରେ କିଭଳି ଅଧିକ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ନୃତ୍ୟ ଗୀତ ଖେଳକୁଦରେ ନିଜକୁ ମତୁଆଲା କରିବେ ସେ ନେଇ ବାର୍ତ୍ତା ଦିଆଯାଇଛି ସଂଖ୍ୟାରେ ଲୋକ ଆସି ଏଠି ଉପସ୍ଥିତ ହୋଇଛନ୍ତି ଆଣ୍ଡ ୱାକାଥନ୍ରେ ଭାଗ ନେଇଛନ୍ତି ଏ ୱାକାଥନ୍ ଦେହ ପକ୍ଷରେ ତ ନିଶ୍ଚିତ ଭାବରେ ଭଲ କାରଣ ଫିଜିକାଲ ଫିଟନେସ୍ ରହିବ ସକାଳୁ ସକାଳୁ ଫ୍ରେଶ୍ ଲାଗିବ ବଡି ଆଣ୍ଡ ମାଇଣ୍ଡ କିନ୍ତୁ ତା ସହିତ ଆମର ଆଉ ଗୋଟେ ଉଦ୍ଦେଶ୍ୟ ରହିଛି ଆମର ଯେଉଁ ପଥୋତ୍ସବ ଆସୁଛି ଆସନ୍ତା ସଣ୍ଡେରେ ହେବ ସେ ପଥୋତ୍ସବ ପାଇଁ ଏଇଟା ହେଉଛି କଟନ୍ ରେଜର୍ ଏଇଟା ଗୋଟେ ପ୍ରମୋସନାଲ୍ କରାଯାଉଛି ଗତକାଲି ସାଇକ୍ଲାଥନ୍ ଥିଲା ଆଜି ୱାକାଥନ୍ ରହିଛି ତେଣୁ ଆମେ ଚାହୁଁଛୁ ଏଥର ପଥୋତ୍ସବରେ ଫୁଟଫଲ୍ ଅଧିକ ରହୁ ବହୁତ ସଂଖ୍ୟାରେ ଆସିକି ଯୋଗ ଦିଅନ୍ତୁ